हेलो एवरीवन, वेलकम टू माय चैनल। आज आम मुखीगुड़ू कटक जाऊ भगवान आज सिल्वर जुबली पालन कराऊँगी। एनिवर्सरी अच्छी 25 एनिवर्सरी, तो आम मिसिकिना जाऊ कार कटक से आपण सहित देखा हे। मो छोट छुआ मैंने भी से सब अच्छा रानी लोनी से आखि मजा करी करी आम जाटे मुखीगुड़ा टू कटक। मुखीगुड़ा पूरा बढ़िया जंगल रास्ता, बाटर सब जाल बिक्री कर जाल बुणा हो बिक्री कर सब लोक मैंने पी जंगल पड़ा रानी को आने की आम आसीगल। रानी आसला आपर आम लोनी को आने लोनी भी पलि आसला समस्त। आम होटल जीवु होटेल केमी पहुँचबू आम पाई जगन्नाथ होटेल बुक कराई लोनी बाहर जीव बोली सैन फैन कर बाहरलु। आम एमर आग आगे जाऊँगी आम सिल्वर जुबली मैडम तापर आम पछ पछ सब अच्छा जन आम निन्पा अच्छा गले
ଯେଉଁଠି ଆମର ସେଲିବ୍ରେସନ୍ ହେବ ଆମେ ଏବେ ସେଇଠିକି ଯାଉଛୁ। ଆପଣମାନେ ଆମ ସହିତ ଆସନ୍ତୁ, କ'ଣ କ'ଣ ହେଇଛି ସେଠି ଦେଖିବା। ଆମେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ରେ ଥିଲୁ, ତ ଏବେ ଆମେ ଥାର୍ଡ଼ ଫ୍ଲୋର୍କୁ ଯାଉଛୁ। ସେଇଠି ଆପଣଙ୍କ ସହିତ ଦେଖା ହେବ କ'ଣ କ'ଣ ହେଇଛି ସେଠି। ଆମର କୁଇନ୍ ଏବେ ଇନ୍ କଲେ, ଦେଖନ୍ତୁ କେତେ ସୁନ୍ଦର ସଜ ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଏଇଠି ଆମର ହିରୋ ହିରୋଇନ୍ ଠିଆ ହେଇଛନ୍ତି, ମୋ ଭଉଣୀ ଆଉ ଭିଣେଇ। ଆପଣମାନେ ଦେଖନ୍ତୁ ଫଟୋ ମରା ହେଇଛି। ମୁଁ ଥାର୍ଡ଼ ଫ୍ଲୋର୍ ଆସି ଧଇଁଷ ହେଇଗଲି, ତ ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ ଆମର ଷ୍ଟେଜ୍ କେମିତି ହେଇଛି, ସମସ୍ତେ ପୁରା ହିରୋଇନ୍ ଭଳିଆ ଦେଖାଉଛନ୍ତି। ସବୁ ଭଉଣୀ ମାନେ ମୋର ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଖାଇବା ପାଇଁ ବି ସବୁ ହେଇଛି, କେତେ ସୁନ୍ଦର ସଜା ହେଇଛି। ସୁନ୍ଦରୀ ଶାଳୀ ଏସବୁ ସବୁବେଳେ ଦୂରରେ ରହୁଛି, ପାଖକୁ ଆସୁନି। ତାକୁ ସବୁବେଳେ ଯେତେବେଳେ ଖୋଜା ହେଉଛି ସବୁବେଳେ ଦୂରକୁ ପଳାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବସିବା ପାଇଁ। ଆମର କୁଇନ୍ ଆସିଯାଇଛନ୍ତି, କିଙ୍ଗ ଆସିନାହାନ୍ତି। କିଙ୍ଗ ଆସିଲା ପରେ ଆମର ସେଲିବ୍ରେସନ ଆରମ୍ଭ ହେବ। ମାସ୍କ କାଇଁ ପିନ୍ଧୁ, ମୁହଁ ଟିକେ ଦେଖା। ସମସ୍ତେ ଭାଉଜ ମାନଙ୍କ ସହିତ ଫଟୋ ଉଠେଇ ଚାଲିଛନ୍ତି, ଭାଇ ସେପଟେ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି କିଙ୍ଗ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଏଇ ହେଲା ଇଏ ଅପାଙ୍କର, ସେ ହେଲା ଭାଇ କୁଇନ୍ଙ୍କର। କିଙ୍ଗ ଆସିନାହାନ୍ତି ଏଠି। ସବୁ ରୋଷେଇ ପାଇଁ ସବୁ ଆସିକି ରହିଛି,
ସମସ୍ତେ ଏଠି ଛିଡ଼ା ହୋଇଛନ୍ତି। ସମସ୍ତେ ଆସିଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଏବେ ଆମର କିଙ୍ଗ ଆସିଯାଇଛନ୍ତି, ତ ଦେଖନ୍ତୁ ସମସ୍ତେ ଫୁଲ ତୋଡ଼ା ଦେଉଛନ୍ତି। ଦେଖନ୍ତୁ ଗୋଟେ ଫଟୋ ଉଠେଇ ଦେଉଛୁ। ଇଏ ତାଙ୍କ ପୁଅ, ତ ଭାଇଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ପୁଅ। ଦେଖନ୍ତୁ ସ୍ମାଇଲ୍ ଟିକେ ଦିଅନ୍ତୁ, ସ୍ମାଇଲ୍ ହେଲେ ଆମର କେପି ଭାଇ ଆଉ ତାଙ୍କ 80 ଜଣ ଅପା ମାମା ଅପା, ତ ସେମାନେ ବି ସମସ୍ତେ ଆସିଯାଇଛନ୍ତି। ସବୁ ଏଠି କିଙ୍ଗ ଖାଲି ଏପଟ ସେପଟ ହେଉଛନ୍ତି ଆଉ କିଛି ବି କହୁନାହାନ୍ତି, ହସୁଛନ୍ତି। ଏଠି ସବୁ ଭାଇମାନେ ବସିଛନ୍ତି। ଆଉ ଜଣେ ଅପା ଆସିଛନ୍ତି ଆମର, ଆଉ ଜଣେ ଫୁଲ ତୋଡ଼ା ନେଇକି। ସମସ୍ତେ ପୁରା ମଜାରେ ଗତିଆରେ ଲାଗିଛନ୍ତି।
मजा कर समस्त बहुत अच्छा मुलाई नमस्कार नाम हम गुजर नाम मो भाई भाज आ उठा फटाफट फटा काटन समस्त केते एंजॉय करछन्ति देखंतु केते मजा बहुत सब आसलेनी आमर
सब छुआ मैंने पाँच जन आई आपण मैंने देखिए ये आम सीमापर नणंद अपा जो दीदी नाम बायणी अपा से आई समस्ते केक् काटा को अपेक्षा करके आसले कटा हे तो आपण मैंने देखिए मोर ब्लॉग पार्ट टू रे सिल्वर जुब